आज मु टिकटाक ହେଇକି ନୂଆ ଡ୍ରେସ୍ ସହିତ ବାହାରିଛି। ୱେଲକମ୍ ଟୁ ମାଇ ନ୍ୟୁ ବ୍ଲଗ୍। ମୁଁ ଆଜି ଭାରି ଖୁସିରେ ଅଛି। ଲାଲୁ ଭାଇ ୟୁଏସ୍ ପରୀକ୍ଷାରେ ସଫଳ ପାଇଛନ୍ତି। ଆଜି ଗାଁ ସାରା ଲୋକ ଖୁସିରେ ଅଛନ୍ତି ଏବଂ ଆମ ଗାଁ ପାଇଁ ଗର୍ବ ଓ ଗୌରବର ଦିନ। ଆମ ଗାଁ ପାଇଁ ପ୍ରଥମ ଥର ପାଇଁ ୟୁଏସ୍ ଅଫିସର ପାଇଛୁ। ଲାଲୁ ଭାଇ ଆଜି ଭୁବନେଶ୍ୱର ଗାଁକୁ ଆଜି ଫେରୁଛନ୍ତି। ଲାଲୁ ଭାଇଙ୍କର ସ୍ୱାଗତ ପାଇଁ ଆଜି ଗାଁରେ ଆୟୋଜନ ହେଇଛି, ଭୋଜିଭାତ ବି ହେଇଛି। বাইরে କେତେବେଳେ ବର୍ଷା ଛାଡ଼ିବରେ ନିଆଁ କଳା ଡ୍ୟାନ୍ସ କରିବା ଆଜି। ବର୍ତ୍ତମାନ ଲାଲୁ ଭାଇଙ୍କର ୱେଲକମ୍ କାର୍ଯ୍ୟକ୍ରମ ସରି ଆସିଛି। ବର୍ତ୍ତମାନ ଖାଇବା ଆରମ୍ଭ ହେଲାଣି। ଆଜି ଖାଇବାରେ ହେଇଛି ମଟନ୍, ଛତୁ ଏବଂ ଇତ୍ୟାଦି ଆଇଟମ୍ ହେଇଛି। ଆଜି ଆମ ଗାଁରେ ଭୟଙ୍କର ବର୍ଷା ସହିତ ପବନ ହେଉଛି ଗାଏ। ବର୍ତ୍ତମାନ ଆରମ୍ଭ, ଦେଖନ୍ତୁ ଡ୍ୟାନ୍ସ କେମିତି ହେଉଛି। थैंक यू हिंदले रे अच्छा आणवाड़ा कस्ती बाकी हिंदले पड़ी जीव ना कौन ऊपर देख रखी बाण पड़ी जाओ गला